ମଟନ ନ ଦେବାରୁ ମରଣାନ୍ତକ ଆକ୍ରମଣ। ବିବାହ ଭୋଜିରେ ସାଂଘାତିକ କାଣ୍ଡ। ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାରୁ କ୍ୟାଟରିଂ ଯୁବକଙ୍କ ବେକ କାଟିଲେ ଚାରି ନାବାଳକ। ରେମୁଣା ଥାନା ଅଠାନ୍ତର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗୁରୁତର ଯୁବକ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି। ଦେହ ଶୋଚନୀୟ ହେବାରୁ ଏବେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଆକ୍ରମଣରେ ସମ୍ପୃକ୍ତ ଚାରି ନାବାଳକଙ୍କୁ ଗିରଫ କରି ଅନୁଗୁଳ ସୁଧାର ଗୃହକୁ ପଠାଇଲା ରେମୁଣା ପୁଲିସ। ଘଟଣା ଅନୁସାରେ, ଗତ 24 ତାରିଖ ରାତି ପ୍ରାୟ 10ଟା ସମୟରେ ବାଲେଶ୍ୱର ରେମୁଣା ଅଠାନ୍ତରର ଅଞ୍ଚଳରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ବିବାହ ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ପରସିବାରୁ ଜଣେ କ୍ୟାଟରିଂ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଭୋଜିରୁ ବାହାରକୁ ଆସିଲା ବେଳେ ଚାରି ଜଣ ନାବାଳକ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପଛରୁ ତେଲେଙ୍ଗା କଟୁରୀରେ ବେକ କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦେହ ଶୋଚନୀୟ ହେବାରୁ ଏବେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇ ଚିକିତ୍ସିତ ହେଉଛନ୍ତି। ରେମୁଣା ପୋଲିସ 133/26ରେ ମାମଲା ରୁଜୁ କରି ଏହି ଘଟଣାରେ ଚାରି ନାବାଳକଙ୍କୁ ଗିରଫ କରି ସୁଧାର ଗୃହକୁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମାନଚିତ୍ର ଲାଇଭ୍।